ଜୟ ଜଗନ୍ନାଥ ସାଙ୍ଗମାନେ। ଯେତେ ଶାଢ଼ୀ ଆପଣମାନେ ପିନ୍ଧନ୍ତୁ, ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବାର ମାନେ ମଜାଟା ଟିକେ ଅଲଗା ଥାଏ। ତ ମୁଁ ପୁରା ଆଜି ରେଡ଼ି ହେଇଯାଇଥିଲି ଶାଢ଼ୀ ପିନ୍ଧିକି। ଶାଢ଼ୀ ପିନ୍ଧିବାଟା ମୋ ପାଇଁ ପୁରା ଗୋଟେ ଚୁଟକିର କାମ। ମୋତେ ଶାଢ଼ୀ ପିନ୍ଧି ବି ଭଲ ଆସେ ଆଉ ପିନ୍ଧେଇ ବି ଭଲ ଆସେ। ତ ଆଜି ହ୍ୟାଣ୍ଡଲୁମ୍ କଟନ୍ ଶାଢ଼ୀକୁ ଭଲ ଭାବରେ ପିନ୍ ଅପ୍ କରିଦେଇକି ରେଡ଼ି ହେଇଗଲି। ଦେଖିକି କହିଲେ, ଶାଢ଼ୀର ପିନ୍ଧିବାଟା ଷ୍ଟାଇଲଟା ମୋର ଭଲ ଅଛି ନା ନାହିଁ? ତ ଦେଖି ତ ପାରୁଥିବେ, ପୁରା ରେଡ଼ି ହେଇଗଲି ମୁଁ। ତ ଖାଲି ଫାଇନାଲି ରହିଲା ଟିକେ ମେକଅପ୍ ନେବାର। ମେକଅପ୍ ନେଇକି ମୋ ଲୁକ୍ଟା ଆପଣମାନେ ତ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ତ ଯୁଆଡ଼େ ଯାଉଛି, ଆଉ କିଛି ନେଇକି ନ ନିଏ, ମୋ ଧନର ୱାଟର ବୋଟଲଟା କମ୍ପଲସରି। ମୁଁ, ବାବା, ମାମା ଆଉ ମୋ ଧନ ସମସ୍ତେ ମିଶିକି ଆମେ ବାହାରି ଯାଇଥିଲୁ। ମୋ ସାଙ୍ଗର ପୁଅର ବର୍ଥଡେ ଥିଲା। ତ ସେଠି ଆମେ ଗଲା ପରେ ତାର କେକ୍ କଟିଂ ଅଲରେଡ଼ି ସରିଯାଇଥିଲା, କାରଣ ମୁଁ ଯୁଆଡ଼େ ଯାଏ ସବୁବେଳେ ଲେଟ୍ ହେଇଯାଏ। ତ ଇଏ ହେଲେ ତାଙ୍କ ପତିଦେବ। ଆଉ ମୋ ତରଫରୁ ଆଉ ଆମ ପରିବାର ତରଫରୁ ଛୋଟ ଏଇ ସାଇକେଲଟା ଏଇ ବର୍ଥଡେ ବୟ ପାଇଁ ଗିଫ୍ଟ ଥିଲା। ଖାଇବାକୁ ଯାଇଛି, ଦେଖା ହେଇଗଲା ଭାଇ ଆଉ ଦିଦିଙ୍କ ସହିତ। ବାବରେ, ଖାଇବା ପିଇବା ତ କଣ୍ଟିନ୍ୟୁ ଚାଲିଛି ଆଉ କ'ଣ। ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ। ଆଉ ସମସ୍ତେ ମିଶିକି ଲାଷ୍ଟରେ ଗୋଟେ ଫଟୋ ନେଇଗଲୁ। ରହିଲି ସାଙ୍ଗମାନେ।